ପ୍ରସ୍ତୁତ କରିବା ଦେଶୀ ଚିକେନ୍। ଏବେ ମୁଁ କଢ଼େଇରେ ତେଲ ପକାଇକି କାଟିକି ରଖିଥିବା ଆଳୁକୁ ଦେଇଦେଇଛି। ଆଳୁରେ ଆମେ ଏବେ ଟିକେ ଲୁଣ ପକାଇଦେବା ଏବଂ ତାକୁ ଘୋଡ଼େଇ ଦେବା। ଆଳୁ ଆମର 80% ସିଝିଯିବା ଦରକାର ଏବଂ ଆଳୁକୁ ମୁଁ ମଝିରେ ମଝିରେ ଚେକ୍ କରିଥିଲି। ଏବେ ଆଳୁ ଆମର ପ୍ରାୟତଃ ହେଇଗଲାଣି। ଆଳୁକୁ ଆମେ କାଢ଼ିଦେବା ଗୋଟେ ଅଲଗା ଜାଗାରେ ଏବଂ କଢ଼େଇରେ ପୁଣି ଥରେ ତେଲ ଦେଇଦେବା। ଏବେ ମୁଁ ସେ ତେଲ ଗରମ ହେବା ପରେ ତା ଦେହରେ ଟିକେ ଚିନି ଦେଇଦେଇଛି। ଚିନି ଟିକେ ଉପରକୁ ଉଠି ଆସିବା ପରେ ତାପରେ ତା ଦେହରେ ମୁଁ ଗୋଟା ମସଲା ସବୁ ଦେଇଦେବି। ଗୋଟା ଗରମ ମସଲା ଦେଇସାରିଲା ପରେ ତା ଦେହରେ ମୁଁ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବି। ଏବେ ପିଆଜକୁ ମୁଁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ମୁଁ ତା ଦେହରେ ଲୁଣ ଟିକେ ଆଡ଼୍ କରିଦେଲି, ଶୀଘ୍ର ପିଆଜଟା ଭାଜି ହେଇଯିବ। ପିଆଜଟା ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତା ଦେହରେ ଆମେ ଟମାଟୋ, ଗୋଟା ରସୁଣ ଆଉ କଞ୍ଚା ଲଙ୍କା ମୁଁ କିଛି ଆଡ଼୍ କରିଦେଲି। ଏବେ ତାକୁ ମଧ୍ୟ ଟିକେ ଭାଜି ନେବି। ଏତିକ ହେଇସାରିଲା ପରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟକୁ ରଖିଥିଲି, ଅଦା ରସୁଣ ଆଉ ଲଙ୍କା ପେଷ୍ଟ ତା ଦେହରେ ଦେଇଦେଲି ଏବଂ ସେଇ ମସଲା ପାଣିକୁ ମଧ୍ୟ ତା ଦେହରେ ଟିକେ ଆଡ଼୍ କରିଦେବି। ମସଲା ପାଣି ଦେଇ ସାରିଲା ପରେ ତାକୁ ଟିକେ ଚଲେଇ ନେବି। ଏବେ ଏଠି ଆମର ଚିକେନ୍ ଆସିଯାଇଛି। ତା ଦେହରେ ମୁଁ ହଳଦୀ ଆଉ ଲୁଣକୁ ମ୍ୟାରିନେଟ୍ କରିଦେବି ଏବଂ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ମଧ୍ୟ ଆଡ଼୍ କରିଦେବି। କରିସାରିଲା ପରେ ତାକୁ ମୁଁ ଟିକେ ଚଲେଇଦେବି। ଏବେ ଆମେ କଷିବା ମସଲା, ଏବେ କଷା ଚାଲିବ। ହେଲା, ମସଲାକୁ ମୁଁ ପୁରା କଷିଲି କଷିଲି କଷିଲି, କଷା ପୁରା ଚାଲିଛି ଜୋରସୋରରେ, ଆମର ଖାଲି କଷୁଛି। କଷା ହେଇସାରିଲା ପରେ ତା ଦେହରେ ମୁଁ ଏଇ ଚିକେନକୁ ପକାଇଦେବି। ଚିକେନକୁ ମଧ୍ୟ ତା ଦେହରେ ପକାଇକି କଷିବି କଷିବି କଷିବି, ଚିକେନକୁ କଷିବା। ତାପରେ ଚିକେନକୁ ଢାଙ୍କି ଦେଇଥିଲି, ମୁଁ ବାରମ୍ବାର ଚେକ୍ କରୁଥିଲି। କଷିଲା ପରେ ମୁଁ ତାକୁ ଢାଙ୍କଣା ଦେଇ ଦେଇଥିଲି। ଏବେ ଢାଙ୍କଣା ଖୋଲିକି ଦେଖିବି, ପାଣି ବାହାରି ଆସିଛି ଚିକେନରୁ। ହେଲେ ଚିକେନ୍ ଆମର ସିଝିନି, କାରଣ ଏଇଟା ଦେଶୀ ଚିକେନ୍। ସେ ଚିକେନଟା ଯେହେତୁ ସିଝିନି, ମୁଁ ଡିସାଇଡ଼୍ କଲି ଯେ ଶୀଘ୍ର ହେବା ପାଇଁ ପ୍ରେସର୍ ଦେଇଦେବି। ପ୍ରେସର୍ ହେଇଗଲା ଆମର। ପ୍ରେସର୍ ଦିଆ ସାରିଲା ପରେ ଚିକେନ୍ ମଧ୍ୟ ପୁରା ଯେତିକି ସିଝିବା କଥା ସିଝିଗଲା। ଏବେ ମୁଁ ଟିକେ ଗରମ ପାଣି ଆଡ଼୍ କରିଦେଇଛି। ପ୍ରସ୍ତୁତ ହେଇଗଲା ଆମର ଦେଶୀ କୁକୁଡ଼ା ଝୋଳ। ଏବେ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଖାଇକି ଦେଖିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବଂ ଚିକେନ୍ ତରକାରୀଟି ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ବହୁତ ପ୍ରଶଂସା କଲେ। ନମସ୍କାର।